ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନା। ବନ୍ଦେ ବିଭୁଂ ଜଗନ୍ନାଥଂ ବିଶ୍ୱମୈତ୍ରୀ ବିଧାୟକଂ ବିଶ୍ୱସେବ୍ୟଂ ପରମାତ୍ମାନଂ କୈବଲ୍ୟାନନ୍ଦ ଦାୟକମ୍। ଜଗତର ନାଥ ଶ୍ରୀ ଜଗନ୍ନାଥ ବିଶ୍ୱମୟ ଜଗନ୍ନାଥ, ସମଗ୍ର ବିଶ୍ୱ ଦରବାରରେ ପୂଜ୍ୟ। ଶ୍ରୀ ଜଗନ୍ନାଥ ହିଁ ପରମ ସତ୍ୟ ଓ ପରମ ଭାଗବତ। ସେହି ଜଗତର ନାଥ ଶ୍ରୀ ଜଗନ୍ନାଥ ହିଁ ସନାତନ ଏବଂ ସଚ୍ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପୁରୁଷ। ଶ୍ରୀ ଜଗନ୍ନାଥ ଚେତନାର ଇତିହାସ ଅତି ପ୍ରାଚୀନ। ମାନବ ସଭ୍ୟତାର କ୍ରମ ବିବର୍ତ୍ତନରେ ଏହି ଶ୍ରୀ ଜଗନ୍ନାଥ ଚେତନା ସୁପ୍ରତିଷ୍ଠିତ ଏବଂ ବହୁ ଜନାଦୃତ। ଉତ୍କଳୀୟ ସାମାଜିକ ଜନଜୀବନ ସହିତ ଶ୍ରୀ ଜଗନ୍ନାଥ ଚେତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀ ଜଗନ୍ନାଥ ଏହି ପୁଣ୍ୟଭୂମିର ଉପାସ୍ୟ ଦେବତା। ଓଡ଼ିଶାର ଜାତୀୟ ଜୀବନ, ସାମାଜିକ ଜୀବନ, ଧର୍ମ, ସଂସ୍କୃତି ଓ ସାହିତ୍ୟ ଏସବୁର ପ୍ରାଣକେନ୍ଦ୍ର ଓ ପ୍ରାଣ ପ୍ରକାଶ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କ ଦୈନିକ ପରମ୍ପରା ସହ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଯେତିକି ପରିମାଣରେ ସମ୍ପୃକ୍ତ, ସେତିକି ପରିମାଣରେ ଶ୍ରୀ ଜଗନ୍ନାଥଙ୍କ ପ୍ରଭାବ ଓଡ଼ିଆ ଭାବଧାରାକୁ ପ୍ରଭାବିତ କରିଛି। ପରବର୍ତ୍ତୀ କାଳରେ ଓଡ଼ିଆମାନେ ସାମ୍ରାଜ୍ୟ ବିସ୍ତାର କଲାବେଳେ ମଧ୍ୟ ଜଗନ୍ନାଥଙ୍କୁ ନେଇ ନୂତନ ଦିଗନ୍ତରେ ନିଜ ସାହିତ୍ୟ ଏବଂ ସଂସ୍କୃତିର ସମ୍ପ୍ରସାରଣ କରିଥିଲେ। ଯେଉଁ କେତେକ ବିଶେଷଜ୍ଞ ଗଣ ଦକ୍ଷିଣ ପୂର୍ବ ଏସିଆରେ ଓଡ଼ିଆ ସାହିତ୍ୟର ପ୍ରଭାବ ବିଷୟରେ ଅନୁଧ୍ୟାନ କରିଛନ୍ତି, ସେମାନେ କହିଛନ୍ତି ଯେ ସମଗ୍ର ଦକ୍ଷିଣ ପୂର୍ବ ଏସିଆ ଭୂଖଣ୍ଡରେ ଜଗନ୍ନାଥ ସଂସ୍କୃତି ଅନାୟାସରେ ପ୍ରସାରିତ ହୋଇପାରିଥିଲା। ଅଦ୍ୟାବଧି ବର୍ମାରେ ଏକ ଜଗନ୍ନାଥ ମନ୍ଦିର ରହିଥିବା ଜଣାଯାଏ। ସେହିପରି ଜାଭା ଓ ସୁମିତ୍ରାରେ ଅନେକ ସହରର ନାମକୁ ଅନୁଧ୍ୟାନ କଲେ ଓଡ଼ିଆ ସଂସ୍କୃତିର ପରିଚୟ ମିଳିଥାଏ। ଜାଭା ଓ ସୁମିତ୍ରାରେ ଯେଉଁ ପୁରାଣମାନ ରଚିତ ହୋଇଛି, ତାହା ସବୁ ଓଡ଼ିଆ ପୁରାଣଗୁଡ଼ିକର ଅନୁକରଣରେ ରଚିତ ହୋଇଥିବା ଜଣାଯାଏ। ଜଗନ୍ନାଥ ପତିତ ଜନଙ୍କର ରକ୍ଷାକର୍ତ୍ତା। ଅନେକ କବି